ଚଢ଼େଇଗଲେ ସବୁ ବସୁଛନ୍ତି, ମୁଁ ତାଙ୍କ ପାଇଁ ଏଇ ଭାତ ଆଉ ପାଣି ଦେବି ଆଗରେ। ଆଉ ଖରାଦିନ ଆଇଲେଣି, ସବୁ ପଡ଼ିଆ ନଈ ସବୁ ଶୁଖିଗଲାଣି, ଆଉ ମୁଁ ଏବେ ତାଙ୍କ ପାଇଁ ଖାଇବା ଆଉ ପାଣି ଯୋଗାଉଛି। ସେମାନେ ଆସିକି ଖାଇବେ ଡେଲି, ଆଉ ପ୍ରତିଦିନ ମୁଁ ବି ତାଙ୍କୁ ଭାତ ଦେବି। ଆପଣମାନେ ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Okay.